ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଅନୁରୋଧ ରଖୁଛି, ପ୍ରତ୍ୟେକ ଦିନ ନିଜ ନିଜ ରାଶି ଦେଖିବା ପୂର୍ବରୁ ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ଆବଶ୍ୟକ ଅଛି। ଅନେକ ଜାଣିବା, ଶିଖିବା, ବୁଝିବା ଦରକାର ବି ମଧ୍ୟ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମରେ କ'ଣ ଅଛି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ରଥଯାତ୍ରା, ମଙ୍ଗଳ ଗ୍ରହଙ୍କର ଜୟନ୍ତୀ। ଆଜି ଶ୍ରାବଣ ମାସର 8 ଦିନ, ଜୁଲାଇ ମାସର 24 ତାରିଖ, ଶୁକ୍ରବାର। ଆଜି ଦଶମୀ, 13 ଦଣ୍ଡ 7, ଦିବା 10ଟା 31 ମିନିଟ ପର୍ଯ୍ୟନ୍ତ। ଆଜି ଅନୁରାଧା ନକ୍ଷତ୍ର, 60 ଦଣ୍ଡର ଅରାତ୍ର। ଆଜି ବିଛା ଚନ୍ଦ୍ର, ଶୁକ୍ଳ ଯୋଗ, ଗରକରଣ। ଆଜି ମୃତ୍ୟୁ ବ୍ୟକ୍ତି, ସରି, ଆଜି ଜନ୍ମ ହେଉଥିବା ବ୍ୟକ୍ତିର, ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ କଳମୀ ଶାଗ ଭୋଜନ ନିଷେଧ। ଦିବା 10ଟା 31 ମିନିଟ ପରେ ଶିମ୍ବ ଭୋଜନ ନିଷେଧ। ଆଜିର ପର୍ବ ଉତ୍ସବ, ଅଦ୍ୟ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀଙ୍କର ଶ୍ରୀମନ୍ଦିରରେ ଅଭିମୁଖେ ବାହୁଡ଼ା ରଥଯାତ୍ରା ମହୋତ୍ସବ। ଅଦ୍ୟ ମଙ୍ଗଳ ଗ୍ରହ ଜୟନ୍ତୀ, ଗ୍ରହ ମନ୍ଦିର ମାନଙ୍କରେ ପୂଜା ଉତ୍ସବ। ଆଜିର ଅଶୁଭ ବେଳା 12 ବେଳା, କାଳ ବେଳା ଦିବା 8ଟା 13 ମିନିଟ ପରେ 10ଟା 44 ମିନିଟ ମଧ୍ୟରେ। କାଳରାତ୍ରି କହିଲେ 9ଟା 47 ମିନିଟ ପରେ ଏବଂ 10ଟା 31 ମିନିଟ ମଧ୍ୟରେ। ଆଜିର ଶୁଭ ବେଳା ଯଦି ଆମେ ଦେଖିବା କିମ୍ବା ଅମୃତ ଯୋଗ ବିଷୟରେ ଜାଣିବା, ତେବେ ମନେ ରଖନ୍ତୁ, ପ୍ରାତରୁ ଦିବା 6ଟା 58 ମିନିଟ ମଧ୍ୟରେ, 7ଟା 45 ମିନିଟ ପରେ, 10ଟା 27 ମିନିଟ ମଧ୍ୟରେ, 10ଟା 58 ମିନିଟ ପରେ ଏବଂ 2ଟା 44 ମିନିଟ ମଧ୍ୟରେ, 3ଟା 3 ମିନିଟ ପରେ, 3ଟା 57 ମିନିଟ ମଧ୍ୟରେ, ରାତ୍ରି 7ଟା 53 ମିନିଟ ପରେ। ମାହେନ୍ଦ୍ରୀ ଯୋଗ କଥା କହିଲେ ରାତ୍ରି 10ଟା 40 ମିନିଟ ପରେ 11ଟା 57 ମିନିଟ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡକୁ ଆମେ ସଂଗ୍ରହ କରିବା। ଏଇ 12ଟି କାର୍ଡରେ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ସଂକ୍ଷେପରେ ଜାଣିବା। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଜୁଲାଇ ମାସ 24 ତାରିଖ ଶୁକ୍ରବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଦେଖିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ସାବଧାନରେ ରହିବାକୁ ପଡ଼ିବ। ପେଜ୍ ଅଫ୍ ସୋର୍ଡସ୍ କାର୍ଡ ଆସିଛି। ଧୈର୍ଯ୍ୟର ସହିତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା କାହା ସହିତ ଆଜି ଦ୍ୱନ୍ଦ୍ୱ, ପାଟି ଗୋଳ, ଝଗଡ଼ାରେ ବସନ୍ତୁ ନାହିଁ। ଏଭଳି ସମସ୍ୟା ଆଜି ହେଇପାରେ। ଆଜି ଆପଣ କାମରେ କିଛି ବି ଏମିତି ସୀମା ହୁଡ଼ି କିଛି କହିପାରନ୍ତି, ଯାହା ପାଇଁ ପରେ ପୁଣି ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ରିଲେସନରେ ଅଯଥା ପାଟି, ଯୁକ୍ତି ତର୍କ ଏମିତି ବି ହେଇପାରେ। ସିଙ୍ଗଲ ଥିବା ବ୍ୟକ୍ତିମାନେ ରିଲେସନସିପ୍ ଆସିବା ପାଇଁ ଆଜିର ସମୟ ଅନୁକୂଳ ନୁହଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଯେହେତୁ ଆଜି କଳହ ହେଇପାରେ, କଳହର ସମ୍ଭାବନା ରହୁଛି, ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ କେୟାରଫୁଲ୍ ଭାବରେ ଆଜିର ନିଜର ବଚନକୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ କହିବି, ଏଠି ଯୁକ୍ତି ହେବାର ମୂଳ କାରଣ କ'ଣ ହେଇଥାଏ ନା, ନିଜ ଇଚ୍ଛା ଅନୁସାରେ ଯଦି କାର୍ଯ୍ୟ ହେଇ ନପାରିଲା, ମଣିଷ କ୍ରୋଧିତ ନ ହୋଇ କ'ଣ ପାଇଁ ହୋଇପାରୁନଥିଲା ତାର କାରଣ ଖୋଜି ବାହାର କରିବା ମଣିଷର ମୂଳ କର୍ତ୍ତବ୍ୟ। ଯଦି କ୍ରୋଧ ବଢ଼ିଲା, ତେବେ କ୍ରୋଧକୁ ଶାନ୍ତ କରିବା ପାଇଁ ସଙ୍ଗେ ସଙ୍ଗେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ୍ତୁ କିମ୍ବା ବାହାରକୁ ଚାଲି ଆସି ଟିକେ ବନ୍ଧୁ ବାନ୍ଧବମାନଙ୍କ ସହିତ କଥାବାର୍ତ୍ତା କରି ମନକୁ ଶାନ୍ତି କରି ଘରକୁ ଫେରି ଆସିବେ କିମ୍ବା ଆପଣଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚି କାର୍ଯ୍ୟ କରିବେ। ତେବେ ଯାଇକି ଆଜିର ଦିନ ଆପଣଙ୍କ ପାଇଁ ଠିକ୍ ଠାକ୍ ରହିବ। ସମସ୍ୟା ମୂଳରୁ ଆପଣଙ୍କୁ ମୁକ୍ତ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ମେଜିସିଆନ କାର୍ଡ। ଇଏ ଆପଣଙ୍କ ଜୀବନରେ କିଛି ହଠାତ୍ ଏକ ବଦଳି ଯିବାର ଯୋଗ ଆଜି ଦେଖାଦେଇପାରେ, ଯାହାକି ରାତାରାତି କିଛି ଗୋଟେ ପ୍ରୋଗ୍ରାମ ବଦଳିପାରେ। ତେଣୁ ଆପଣ ବି ଜାଣିପାରିବେନି, ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ଆସିପାରେ। ଆପଣଙ୍କ ପାଇଁ ଦିନ ଉତ୍ତମ ରହିବ। ତେଣୁ ଇଏ ଯେହେତୁ ମେଜିସିଆନ କାର୍ଡ ଅଛି, ଇଏ ପରିଶ୍ରମ କରିବାକୁ ପଡ଼ିବ ଆଉ ପରିଶ୍ରମ କରିବା ଫଳରେ ଆପଣଙ୍କର ଇଚ୍ଛା ସ୍ଥଳରେ ଆପଣ ପହଞ୍ଚି ପାରିବେ। ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ଯେହେତୁ ଆପଣ ସମାଜରେ ବି ମଧ୍ୟ ବା ଗୃହରେ ବି ମଧ୍ୟ ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଦିନ ରହିବ। ଦିନ ଭଲ ଅଛି, ଉତ୍ତମ ଭାବରେ ସମୟ ଆପଣଙ୍କର ଅତିବାହିତ ହେବ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ବାରମ୍ବାର ଗୋଟିଏ କଥାକୁ ଗମ୍ଭୀର ଭାବରେ ଚିନ୍ତା କଲେ କ'ଣ ହୋଇଥାଏ ନା, ମନରେ ଅଶାନ୍ତି ଆସେ। ଫଳରେ ପଛ କଥାକୁ ଭୁଲିଯାଇ ବର୍ତ୍ତମାନ କଥାରେ ଭାସି ଯାଆନ୍ତୁ ଏବଂ ସୁଖରେ ରହିବାକୁ ଆପଣ ସଦାବେଳେ ପଜିଟିଭ ଚିନ୍ତାଧାରାକୁ ନିଅନ୍ତୁ। ଦେଖିବେ ସବୁ ଠିକ୍ ଠାକ୍ ରହିବ। ଦିନ ଆପଣଙ୍କର ଆଜି ଉତ୍ତମ ରହିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ, କୌଣସି ବ୍ୟକ୍ତିକୁ ପରିଶୋଧ କରିବା ପାଇଁ ହେଉ, ଖର୍ଚ୍ଚ ହେଇପାରେ। ଆଜି ଆପଣ ମାଇଣ୍ଡ ଚିନ୍ତାଗ୍ରସ୍ତ ରହିବ, ଉଦାସୀନ ରହିବେ। ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ହେଉ, ଅର୍ଥ ଅଭାବକୁ ନେଇ ହେଉ, ମନ ଟିକେ ଦୁଃଖିତ ରହିବ। ତେଣୁ ଆପଣଙ୍କର ଆରାଧ୍ୟ ଦେବତାଙ୍କୁ ଆପଣ ଆଜି ଅନୁଧ୍ୟାନ କରନ୍ତୁ, ଭଗବାନଙ୍କର ନାମକୁ ନିଅନ୍ତୁ, ତେବେ ଯାଇକି ଦିନ ଠିକ୍ ରହିବ। ମନ ଉପରେ ଅନେକ ଆଶଙ୍କା, ଭୟ ଏସବୁ ଜାଗ୍ରତ ହେବ। ତେବେ ଦେଖି ଚାହିଁକି ଆଜି ଦିନକୁ ନିଅନ୍ତୁ, ଅଧିକ ଭାବନ୍ତୁ ନାହିଁ, ଭାବ ପ୍ରବଣତାରେ ହଜନ୍ତୁ ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱରଙ୍କୁ ଆରାଧନା କରନ୍ତୁ, ଈଶ୍ୱର ସବୁଥିରୁ ଆପଣଙ୍କୁ ଉଦ୍ଧାର କରିବେ। ତେବେ ମୋର ଗୋଟେ କଥା, କୌଣସି ବ୍ୟକ୍ତି ଯଦି ଆପଣଙ୍କ ଆତ୍ମାକୁ ଆଘାତ କରେ, ତାହେଲେ ଆତ୍ମାକୁ ଗଭୀର ଦୁଃଖ ଆସେ ନିଶ୍ଚିତ ଭାବରେ। ଫଳରେ ଆଶଙ୍କା, ମନ ଭାଙ୍ଗି ଯାଇଥାଏ। ତେଣୁ ନିଜର ବଚନକୁ ଯଥାସମ୍ଭବ ସଂଯତ କରି କଥାବାର୍ତ୍ତା ଆଜି କରନ୍ତୁ କିମ୍ବା ଅନ୍ୟ କାହା ହୃଦୟରେ ଆଘାତ ଦେଲା ଭଳି କିଛି କଥା କୁହନ୍ତୁ ନାହିଁ। ଭାଗବତରେ କୁହାଯାଇଛି, କହିବ ମଧୁର ବଚନ, କହି ତୋଷିବ ପ୍ରାଣୀ ମନ। ଫଳରେ ଘରେ ଅଶାନ୍ତି ହେବାର ସମ୍ଭାବନା କମିଯିବ। ଘରେ ସୁସ୍ଥ ବାତାବରଣ ସୃଷ୍ଟି ହେବା ସହିତ ଆପଣଙ୍କର ମନ ବି ନିଶ୍ଚିତ ଭାବରେ ଖୁସି ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି, ଏଇଟ୍ ଅଫ୍ କପ୍ କାର୍ଡ ଆସିଛି। ଆପଣଙ୍କର ମନ ଭାଙ୍ଗି ଯାଇପାରେ। ଯାହା ଉପରେ ଭରସା ରଖିଥିଲେ, ବିଶ୍ୱାସ ତୁଟି ଯାଇପାରେ। ଆଉ ଯେଉଁ ଲୋକକୁ ହେଲ୍ପ କରୁଥିଲେ, ସେ ଆଜି ମୁହଁ ବୁଲେଇ ଦେଇପାରନ୍ତି। ତଥାପି ଆପଣ ହାର ମାନିବେ ନାହିଁ। ଆପଣଙ୍କୁ ଈଶ୍ୱର ଆଜି ସାହାଯ୍ୟ କରିବେ, ସହାୟତା ଦେବେ। ସୁଖ ଆପଣଙ୍କ ମନକୁ ନିଶ୍ଚିତ ଆସିବ। ଯେତିକି ଦୁଃଖ ଆପଣଙ୍କ ମନକୁ ଭାଙ୍ଗିଦେବ, ତାଠୁ ଅଧିକ ସୁଖକୁ ଆପଣ ଅନୁଭବ କରିବେ। ଦିନ ଆପଣଙ୍କର ନିଶ୍ଚିତ ଭାବରେ ଭଲରେ ସମୟ ଅତିବାହିତ ହେବ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖିଥାନ୍ତୁ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ, ବାପ ମାଙ୍କ ଭିତରେ କୌଣସି କଥାକୁ ନେଇକି ଭୁଲ ବୁଝାମଣା ଦେଖାଦିଏ, ସେଠାରେ ଘରେ ଅଶାନ୍ତି ହେବାର ସମ୍ଭାବନା ବହୁତ ରହିଥାଏ। ତେଣୁ ଆପଣ ଅର୍ଥକୁ ଅନର୍ଥ ଭାବରେ ଗ୍ରହଣ କରିବେ ନାହିଁ। ଫଳରେ ବୁଝାମଣାର ଅଭାବ ସୃଷ୍ଟି ହେବ ନାହିଁ ଏବଂ ସୁସ୍ଥ ବାତାବରଣ ଆପଣ ବଞ୍ଚିପାରିବେ। ଏଭଳି କଥାକୁ ଆପଣମାନେ ଭାବିକି କାର୍ଯ୍ୟ କଲେ ନିଶ୍ଚିତ ଶୁଭମୟ, ମଙ୍ଗଳମୟ ଜୀବନ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଫୋର୍ ଅଫ୍ ୱାନ୍ସ କାର୍ଡ। ଆପଣଙ୍କ ଘରକୁ କିଛି ବି ଖବର ପ୍ରାପ୍ତି ହେଇପାରେ। ଭଲ ହୋଇପାରେ, ହୁଏତ ମନ୍ଦ ହୋଇପାରେ। କୌଣସି ଧନ ମିଳିବାର ଯୋଗ ଦେଖାଦେଇପାରେ। କିଛି ନୂଆ କାର୍ଯ୍ୟରେ ମୁଣ୍ଡ ନିବେଶ କରିପାରନ୍ତି। ଅର୍ଥ ସେଥିପାଇଁ କ୍ଷୟ ହେବାର ସମ୍ଭାବନା ରହୁଛି। ଆପଣଙ୍କ ହାତରୁ କିଛି ଅର୍ଥ ଖର୍ଚ୍ଚ ହେବାର ଯୋଗ ଆଜି ଦେଖାଦେବ। ଆଉ ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ। କିନ୍ତୁ ଅର୍ଥ କୌଣସି ସମସ୍ୟା ପାଇଁ ହେଉ, କୌଣସି କାର୍ଯ୍ୟ ପାଇଁ ହେଉ, କୌଣସି କର୍ମରେ ମାନେ ନିୟୋଜିତ କରିବା ପାଇଁ ହେଉ, ଅର୍ଥ ଆଜି ଆପଣଙ୍କ ହାତରୁ ଖର୍ଚ୍ଚ ହେବାର ରହିବ। ସେଥିପ୍ରତି ଦେଖି ଚାହିଁକି ଖର୍ଚ୍ଚ ବାର୍ଚ୍ଚ କରନ୍ତୁ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖିବେ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଯେ ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିଲା, ମଣିଷ ଜୀବନରେ କ'ଣ ହୋଇଥାଏ ନା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନ ରହୁଛି, ତେବେ ଆପଣ ମନରେ ସର୍ବଦା ଭୟ, ଦୁଃଖ ଇତ୍ୟାଦି ନାନା ଚିନ୍ତା ଅବଶ୍ୟ ଘାରି ରହିବ ଏବଂ ରୋଗ ଯନ୍ତ୍ରଣାରେ ଛଟପଟ ହେବେ। ଚିଡ଼ିଚିଡ଼ା ମନୋଭାବ ନିଶ୍ଚିତ ଭାବରେ ରହିବ। ଟିକେ ଟିକେ କଥାରେ କ୍ରୋଧିତ ହୋଇଯିବେ। ସେଥିପାଇଁ ଆପଣଙ୍କ ପ୍ରଧାନ କର୍ମ କ'ଣ ନା, ଦିନକୁ ଘଣ୍ଟାଏ ସ୍ୱାସ୍ଥ୍ୟ ସମସ୍ୟା ମାନେ ସ୍ୱାସ୍ଥ୍ୟ ପାଇଁ ସମୟ ଦିଅନ୍ତୁ, ଯାହାକି କାରଣ ଆପଣ ଯେଉଁ କାମ ଗୁଡ଼ିକ କରୁଛନ୍ତି, କେବଳ ଅନ୍ୟ ପାଇଁ କରିବା କିମ୍ବା ସ୍ତ୍ରୀ, ପିଲା, ମାତା ପିତାଙ୍କ ପାଇଁ, ନିଜ ଶରୀର ପାଇଁ ଆପଣ ସମୟ ଦେଉନାହାନ୍ତି। ଫଳରେ ଆପଣଙ୍କୁ ନାନା ପ୍ରକାର ରୋଗର ଶିକାର ହେବାକୁ ପଡ଼ିପାରେ। ତେଣୁ ଆପଣ ଅତ୍ୟନ୍ତ 1 ଘଣ୍ଟା ନିଜ ତଥା ନିଜ ସ୍ୱାସ୍ଥ୍ୟ ପାଇଁ ବ୍ୟୟ କରନ୍ତୁ। ସେଥିପାଇଁ ଆପଣ ବ୍ୟାୟାମ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଥେରାପି କୌଣସି କରନ୍ତୁ କିମ୍ବା ଉତ୍ତମ ପୁସ୍ତକ, ସତ୍ସଙ୍ଗ ଦ୍ୱାରା ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ହେଇପାରିବ। କେବଳ ଭଲ ଖାଦ୍ୟ, ଉତ୍ତମ ସଙ୍ଗୀରେ ଆପଣଙ୍କର ଦେହ ମନ ସୁସ୍ଥ ରହିପାରିବ ନାହିଁ। ତେଣୁ ଦୟାକରି ଯାହା ମୁଁ କହିଲି, ସେଗୁଡ଼ିକୁ ଆପଣ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଠାକ୍ ରହିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଫାଇଭ୍ ଅଫ୍ କପ୍ କାର୍ଡ। ଲାଇଫରେ ଦୁଃଖ ଅନେକ ଦେଖିଛନ୍ତି, ସୁଖ ବି କିଛି ଅନୁଭବ କରିଛନ୍ତି। କିନ୍ତୁ ଆଜି ମନ ଦୁଃଖ କରନ୍ତୁ ନାହିଁ। ଦୁଃଖ କଷ୍ଟ ଭିତରେ କିଛି ଆପଣଙ୍କ ପାଇଁ ନିଶ୍ଚିତ ଅଛି। ସେ ଦୁଃଖ କଷ୍ଟ ଚେଷ୍ଟା କରିବେ ଦୂରେଇବା ପାଇଁ। ଆଜି ଆପଣଙ୍କୁ କୌଣସି ନାହିଁ କୌଣସି ସ୍ଥାନରୁ କିଛି ନାହିଁ କିଛି ମନ ପସନ୍ଦର ଜିନିଷ ପ୍ରାପ୍ତି ହେବ। କୌଣସି ଦ୍ରବ୍ୟ ଲାଭ ହୋଇପାରେ। ଅର୍ଥ ବି କିଛି ପ୍ରାପ୍ତି ହେବାର ସମ୍ଭାବନା ରହିପାରେ। ଯାହା ବି ହେଉ, କିଛି ମଙ୍ଗଳମୟ ନିଶ୍ଚିତ ହେବ। ମନ ଦୁଃଖ ଆଜି କରନ୍ତୁ ନାହିଁ। ଦିନ ଆପଣଙ୍କର ଭଲରେ ଯିବ। ଗୋଟିଏ କଥା ମନେ ରଖିବେ, କଳି ଝଗଡ଼ା ଯଦି ସବୁବେଳେ ମୁଣ୍ଡ ଭିତରକୁ ଆଣିବେ, ଘରର ପରିବେଶ ବିଷାକ୍ତ ହୋଇଥାଏ। ତେଣୁ କଳି ଝଗଡ଼ାରେ କାରଣ ଖୋଜି ପାରିବେ। ଯଦି ଆପଣଙ୍କ ଆଡ଼ୁ କିଛି ଅସୁବିଧା ହେଉଛି ଯଦି, ତେବେ ତାହାକୁ ତୁରନ୍ତ ସମାଧାନ କରନ୍ତୁ କିମ୍ବା ଆପଣଙ୍କ ସ୍ତ୍ରୀ ଆଡ଼ୁ କୌଣସି ପ୍ରତିବନ୍ଧ ସୃଷ୍ଟି ହୋଇଥାଏ, ତାର କାରଣ ଖୋଜି ବାହାର କରି ତାର ପ୍ରତିକାର ସୁସ୍ଥ ବାତାବରଣରେ, ଶାନ୍ତ ମନରେ ପ୍ରତିକାର ସହିତ ସମାଧାନ କରନ୍ତୁ। ତେଣୁ ଘରେ ଆଉ କଳି କଜିଆ ଲାଗିବାର ସମ୍ଭାବନା ରହିବ ନାହିଁ। ତେଣୁ ଆପଣ ମନେ ରଖିବେ, କିଛି ପାଇବାକୁ ହେଲେ କିଛି ବି ଉତ୍ସର୍ଗ ମଧ୍ୟ ମଣିଷ ଜୀବନରେ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ସବୁବେଳେ ସଜାଗ ରହିକି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ସଫଳ ସୀମାରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଏସ୍ ଅଫ୍ କପ୍। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହିବ। କୌଣସି ବି କାର୍ଯ୍ୟ କରିବେ କିମ୍ବା ନୂଆ ସମ୍ପର୍କ କରିବେ, ନୂଆ ବ୍ୟବସାୟ କରିବେ, ନୂଆ ରିଲେସନ୍ ଆରମ୍ଭ କରିବେ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟରେ ସଫଳତା ମିଳିବ। କୌଣସି ଖରାପ ନଜର ଆପଣଙ୍କ କାମ ଉପରେ ଲାଗିବ ନାହିଁ। କୌଣସି କଥା ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଗୁଡ୍ ନ୍ୟୁଜ୍ ମିଳିପାରେ, ଯେଉଁଥିପାଇଁ ଆପଣଙ୍କର ମନର ପ୍ରଫୁଲ୍ଲିତ ରହିବ, ମନ ଖୁସି ରହିବ। ଦିନ ଆପଣଙ୍କର ନିଶ୍ଚିତ ଉତ୍ତମ ସମୟ ଅତିବାହିତ ହୋଇପାରିବ। ତେବେ ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ, କିଛି ଯଦି ମନ ଭିତରେ ଅଘଟଣ ଘଟିବାର ସୂଚନା ପାଉଛନ୍ତି, ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ଆପଣଙ୍କର ଅଘଟଣ କଥା ଶୁଣନ୍ତି, ତେବେ ଘରେ ଶୋକର ତଥା ଅଶାନ୍ତିର ଛାୟା ମଧ୍ୟ ଦେଖାଦେଇଥାଏ। ତେବେ ବିବାଦରେ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ। ଅଘଟଣ ଘଟିବାର କାରଣ କାହିଁକି, କିଭଳି ହେଲା, ସେ କଥାକୁ ବିଚାର କରନ୍ତୁ। ଫଳରେ ଅଘଟଣ ଜନିତ ଅଶାନ୍ତି ଦୂର ନିଶ୍ଚିତ ହେବ ଏବଂ ମନରେ ରଖିବେ, ଅଘଟଣ ହେଉଛି ଅଘଟଣ। ଏହା କାହାର ଜାଣନ୍ତରେ ହୁଏ ନାହିଁ, ଏହା ସବୁବେଳେ ଅଜ୍ଞାତରେ ହୋଇଥାଏ। ତେଣୁ କାହାର ଦୋଷ ବା ନିର୍ଦ୍ଦୋଷ ଏଭଳି ବିଚାର କରିବା ମୂର୍ଖାମି ହୋଇଥାଏ ସେତେବେଳେ। ତେଣୁ ସବୁବେଳେ ତାର ତଦନ୍ତ କରି ତାର ମୂଳ ସୂତ୍ରଟିକୁ ଧରିଲେ ଆପଣ ସବୁ କିଛି ବୁଝିପାରିବେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଦ ଷ୍ଟାର କାର୍ଡ, ଶନିଙ୍କର କାର୍ଡ ଅଛି, ପଜିଟିଭ କାର୍ଡ ଅଛି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। କୌଣସି ପ୍ରକାର ଛନ୍ଦ କପଟ ଆଜି ମନ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆପଣଙ୍କର ଆଜି ସବୁ କାର୍ଯ୍ୟରେ ଭଲ ହେବ, ସବୁଥିରେ ସଫଳ ମିଳିବ। କେବଳ ସତ୍ୟତା ରଖି କାର୍ଯ୍ୟ କରନ୍ତୁ, ସବୁଥିରେ ସକ୍ସେସ୍ ପାଇବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅବଶ୍ୟ ଭଲ ରହିବ। ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଇଏ ପଜିଟିଭ କାର୍ଡ ଅଛି। କିଛି ବି ଶାନ୍ତି ଅନୁଭବ କରିବେ। କିଛି ବି ଧର୍ମ କର୍ମକୁ ବିଚାର କରି ଆପଣଙ୍କୁ ତୃପ୍ତି ଅନୁଭବ ନିଶ୍ଚିତ ହୋଇପାରିବ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, କାମ, କ୍ରୋଧ, ଲୋଭକୁ ଦମନ ନ କଲେ ମଣିଷ ଅସୁବିଧାରେ ପଡ଼ିଥାଏ। ତେଣୁ ଆମେ ଯଦି ନିଜର ଇନ୍ଦ୍ରିୟକୁ ସଂଯମରେ ରଖିପାରିବା, ତେବେ ଆମେ କାମ, କ୍ରୋଧ, ଲୋଭକୁ ମୁକ୍ତି ହୋଇ ସୁସ୍ଥ ଜୀବନଯାପନ ନିଶ୍ଚିତ ଭାବରେ କରିପାରିବା। ଆପଣମାନେ ମଧ୍ୟ ଏ କଥାକୁ ଅନୁଧ୍ୟାନ କରନ୍ତୁ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କର ପଦବୀ ସମ୍ମାନ ଅଛି। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କରିବାକୁ ଆପଣ ପ୍ରସ୍ତୁତ ରହିପାରିବେ କିମ୍ବା ତାର ପରିଶ୍ରମର ମୂଲ୍ୟ ଆପଣ କ୍ୟାରିୟରରେ କିଛି ଭଲ ଫଳ ଯୋଗ ପ୍ରାପ୍ତି ରହିପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିପାରେ। କିନ୍ତୁ ମନେ ରଖନ୍ତୁ ଧନୁରାଶି, ଆଜି ନୂତନ କାର୍ଯ୍ୟ କିଛି ଆପଣ କରନ୍ତୁ ନାହିଁ। କିଛି କାର୍ଯ୍ୟରେ ଯଦି ଭବିଷ୍ୟତ ଅଛି, ଲାଭ ଅଛି କିମ୍ବା ଆତ୍ମତୃପ୍ତି ହୋଇପାରିବ, ସେଭଳି କାର୍ଯ୍ୟ ଉପରେ ଆଜି ହସ୍ତକ୍ଷେପ କରନ୍ତୁ ନାହିଁ। ସେ କାର୍ଯ୍ୟ ଆଜି ବନ୍ଦ ହୋଇଯିବାର ଅଛି, ନଷ୍ଟ ହୋଇଯିବାର ଅଛି। ଆଜି ଗୋଟିଏ ଦିନ ଆପଣଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ କ'ଣ ହେଇଥାଏ ନା, ଆପଣ ଯଦି ନିଜର ଦୁଃଖ, ହତାଶ ତଥା ଘରର କିଛି କଥାକୁ ନିଜ ପେଟ ଭିତରେ ଚାପିକି ରଖନ୍ତି, ତେବେ ଭିତର ଭିତରେ ଆପଣଙ୍କର ସର୍ବଦା କ୍ରୋଧିତ ହୋଇଯିବେ, ଚିଡ଼ିଚିଡ଼ା ହେଇଯିବେ। ଫଳରେ ଆପଣଙ୍କର ରକ୍ତଚାପ ବୃଦ୍ଧି ହୋଇ ଦିନେ ହୁଏତ ଆପଣଙ୍କର ବ୍ରେନ୍ ହାମରେଜ୍ ହେଇପାରେ। ତେଣୁ ମନ ଭିତରେ କୌଣସି କଥାକୁ ଚାପିକି ନ ରଖି ନିଜ ବନ୍ଧୁ କିମ୍ବା ସାଙ୍ଗ, ଅନ୍ତରଙ୍ଗ ଲୋକଙ୍କୁ କହି ମନକୁ ଟିକେ ହାଲକା କରନ୍ତୁ, ସଫା କରନ୍ତୁ। ଦେଖିବେ, ସବୁ କିଛି ଭଲରେ ଭଲରେ ସମସ୍ୟା ସମାଧାନ ଆପଣଙ୍କ ଲାଇଫରେ ହୋଇଆସିବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି ଏସ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ପଜିଟିଭ କାର୍ଡ। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସ୍ଥିରତା ଆଜି ରହିବ। ଯେକୌଣସି କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିବେ, ତାର ଭଲ ଫଳ ଅବଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। କିଛି ସନ୍ଦେହ କରିବାର ନାହିଁ। ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ସଫଳତା ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିପାରେ। ରିଲେସନରେ ଯେଉଁ ଚିନ୍ତାରେ ରହୁଥିଲେ, ତେବେ ଲଭ୍ ରିଲେସନ, ନୂଆ ସାଥୀ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଳାପ ମଧ୍ୟ ହୋଇପାରେ। ବନ୍ଧୁ ସହଯୋଗ ମିଳିପାରେ। ଦିନ ଆପଣଙ୍କର ଉତ୍ତମ ରହିବ, ସମୟ ଭଲରେ ଅତିବାହିତ ହେବ। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମକୁ ମନେ ରଖନ୍ତୁ। ବିନା କାରଣରେ କିଏ ଯଦି ତମକୁ ଦୋଷୀ କଲା, ତାହେଲେ କ'ଣ ହେବ ନା, ବିନା କାରଣରେ ଯଦି ଆପଣଙ୍କୁ କିଏ ଦୋଷୀ କରିଥାନ୍ତି, ତେବେ ଆପଣ ସର୍ବଦା ଚିଡ଼ିଚିଡ଼ା ପ୍ରକୃତିର ହୋଇଯିବେ। ଟିକେ ଟିକେ କଥାରେ ଆପଣ କ୍ରୋଧିତ ହୋଇଯିବେ। ଫଳରେ ସଂସାରରେ ଅଶାନ୍ତି ଦେଖା ଦେଇଥାଏ। ତେଣୁ ସେ କାରଣକୁ ଖୋଜିକି ଆପଣ ବାହାର କରନ୍ତୁ, ତାପରେ ଯାଇକି ଆପଣଙ୍କୁ କ୍ରୋଧକୁ ନିୟନ୍ତ୍ରଣ ହେଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍। ଆଜି ଆପଣ କଷ୍ଟରେ ରହିପାରନ୍ତି। ଆପଣଙ୍କର କିଛି ବର୍ଡନ ରହିବ। କୌଣସି ଖରାପ ସ୍ୱପ୍ନ ଦେଖି ଡରିବା କିମ୍ବା ଇଏ ଯେହେତୁ ନେଗେଟିଭ କାର୍ଡ ନାହିଁ, ଏ କାର୍ଡ କିନ୍ତୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ଆପଣଙ୍କ ଚାରିପାଖରେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଲାଗିପାରେ ରିଲେସନସିପ୍ରେ ହଉ କୌଣସି ଖୁସି ନାହିଁ। କିଛି ବି ସମସ୍ୟା ଆସିପାରେ। ଆପଣଙ୍କ ମନରେ ଯନ୍ତ୍ରଣା ଭରି ରହୁଛି। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ବି ଆପଣ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ, ଅତୀତର କଥାକୁ ଭାବନ୍ତୁ ନାହିଁ। ଆଗକୁ ବଢ଼ି ଚାଲନ୍ତୁ, ଭଲ ନିଶ୍ଚିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରିରେ ଆପଣ ବି ମଧ୍ୟ ଖୁସି ନାହାନ୍ତି। ବ୍ୟବସାୟକୁ ନେଇକି ବହୁତ ଦୁଃଖିତ ରହୁଛନ୍ତି। ଓଭରଲୋଡ୍ କାରଣରୁ ଆପଣଙ୍କୁ ଆଜି ଥକାପଣ ଲାଗିପାରେ। ଶରୀର ଉପରେ କିଛି ପ୍ରଭାବ ପଡ଼ିପାରେ, ଯାହା ପ୍ରଭାବରେ ଶରୀର ଖରାପ ହେବାର ଯୋଗ ଦେଖାଦେବ। ସେଥିପାଇଁ ଦେଖି ଚାହିଁକି ଆଜି ଟିକେ ହେଲ୍ଥ କେୟାର ନିଅନ୍ତୁ। ତେବେ ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ କହିବି, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ନିଜର ଭୁଲ ନିଜେ ଯଦି ଆପଣ ଜାଣି ନ ପାରିବେ, ଅନେକ ଗୁଡ଼ିଏ କ୍ଷତି ହେଇଥାଏ। ତେଣୁ ଆପଣ ନିଜର ଭୁଲକୁ ନିଜେ ଜାଣି ନ ପାରନ୍ତି ଯଦି, ତାହେଲେ ଘରେ ଅଶାନ୍ତି ହେବାର ସମ୍ଭାବନା ଦେଖାଦେବ। ତେଣୁ ମନେ ରଖନ୍ତୁ, ମାନେ ପରର ଭୁଲକୁ ଦେଖିବା ଆଗରୁ ନିଜ ଭୁଲକୁ ନିଜେ ଆଗେ ଦେଖି ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି, ତେବେ ଚାରି ଆଙ୍ଗୁଠି ଆପଣଙ୍କ ଆଡ଼କୁ ନିଶ୍ଚିତ ଭାବରେ ରହୁଛି। ତେଣୁ ପ୍ରଥମେ ନିଜ ଭୁଲକୁ ନିଜେ ଦେଖି କାର୍ଯ୍ୟ କରନ୍ତୁ, ସମାଧାନ ନିଶ୍ଚିତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟ। ମୀନ ରାଶି, ଦ ହାଇପ୍ରିଷ୍ଟେସ୍ କାର୍ଡ। ଇଏ କାର୍ଡ ରିଭର୍ସ ଆସିଛି। ତେଣୁ ମୋ କହିବା କଥା, ମୀନ ରାଶି ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ କିଛି ବୁଝା ପଡ଼ିବ ନାହିଁ। ଆଜି ସବୁ କିଛି ହେ ଜ୍ଞାନ ମନରେ ଜାଗ୍ରତ କରାଇପାରେ। ତେଣୁ ଆଜି ବାରମ୍ବାର ମୁଡ୍ ଚେଞ୍ଜ ହେବ। ପେସେନ୍ସ ରଖି କାର୍ଯ୍ୟ କରନ୍ତୁ। ଥକାପଣ ଲାଗିପାରେ। କଥା ଆପଣ ଆଜି ଠିକ୍ କହି କହି ପାରିବେ ନାହିଁ। କିଛି ବି ଭୁଲ ହେବାର ସମ୍ଭାବନା ରହିପାରେ। କେହି ଆପଣଙ୍କୁ ଧୋକା ଦେଇପାରେ। ଯେହେତୁ ଇଏ ହାଇ ପ୍ରେଷ୍ଟିଜ୍ କାର୍ଡ଼ ଅଛି, ଆପଣଙ୍କ ହାତରେ କ୍ଷମତା ଅଛି। କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ଆଜି ରହିବେ। ଆପଣଙ୍କ ଭିତରେ ଗୋଟିଏ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା। ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ। ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ରହିବ। ଖାଲି ଅଧିକ ଗପିବା, ଅଧିକ କଥା ହେବା, ଏଗୁଡ଼ିକ ଆଜି ଆପଣଙ୍କ ଠାରେ ଦେଖିବାକୁ ମିଳିପାରେ। ତେବେ ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ, ଭାଇମାନଙ୍କ ସହ ଶତ୍ରୁତା ହେଲେ କ'ଣ ହୁଏ, ସେ ବିଷୟରେ ଟିକେ ଆପଣ ଜାଣି ରଖନ୍ତୁ। ମାନେ ଆପଣ ସବୁବେଳେ ମନେ ରଖିବେ, ଭଲ ଜିନିଷ ଯଦି ଖରାପ ହେଇଗଲା, ତେବେ ସବୁଠାରୁ ବଡ଼ ଖତରା ହେଇଗଲା। ଯେଉଁଭଳି ଜିନିଷ, ଯେପରି ଭଲ ଜିନିଷ ମଧ୍ୟରେ ଗୋଟେ କ୍ଷୀର। କ୍ଷୀର ଯଦି ସଡ଼ିଗଲା, ତେବେ ତାର ଦୁର୍ଗନ୍ଧ ସବୁଆଡ଼େ ଖେଳେଇ ହୋଇଯିବ। ମାଂସ ଯଦି ସଡ଼ିଗଲା, ତେବେ ତ କଥା ବି ସରିଗଲା। ଅଣ୍ଡା ଯଦି ସଡ଼ିଗଲା, ତେବେ ତ ଏରିଆ ଦୁର୍ଗନ୍ଧମୟ ହୋଇ ପରିବେଶ ସୃଷ୍ଟି କରିବ। ତେଣୁ ମୋ କହିବା କଥା, ଏହାର ତାତ୍ପର୍ଯ୍ୟ, ଯଦି ଆପଣ ନିଜ ଭାଇ ଯଦି ଆପଣ ଶତ୍ରୁ ହୋଇଯାଏ, ତେବେ ତାଠୁ ବଡ଼ ଶତ୍ରୁ ପୃଥିବୀରେ କେହି ନଥିବେ। ତେଣୁ ଯେତେଟା ପାରୁଛନ୍ତି, ଭାଇମାନଙ୍କ ସହିତ ମନ ମିଶାଇ ଚାଲିବାକୁ ଚେଷ୍ଟା କରନ୍ତୁ, ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ସଂକ୍ଷେପରେ କିଛି ବାର୍ତ୍ତା ଆପଣମାନଙ୍କୁ। ଆପଣମାନେ କାର୍ଯ୍ୟକ୍ରମକୁ ଦୈନନ୍ଦିନ ଦେଖୁଥାନ୍ତୁ। ମାସିକ ରାଶିଫଳ ମଧ୍ୟ ମୁଁ ଛାଡ଼ୁଛି ଆଉ ଶ୍ରାବଣ ମାସର ରାଶିଫଳ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଉଛି। ଆପଣମାନେ ତାହାକୁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କର ଯାହା ବି କିଛି ସମସ୍ୟା ଥାଉ ନା କାହିଁକି, ଯେତେ ବଡ଼ ସମସ୍ୟା ଥାଉ, ଏ ଦୁନିଆରେ ସମସ୍ୟାର ସମାଧାନ ଅଛି ନିଶ୍ଚିତ ଭାବରେ। କର୍ମ କରିଣ ଫଳ ପାଇଁ ପ୍ରାଣିତା ଅବଶ୍ୟ ଭୁଞ୍ଜେ। ଆପଣ ଯଦି ଉଦ୍ୟୋଗ ନ କରିବେ, ତାହେଲେ ଘରେ ବସିଯିବେ, କହିବେ ମୋର ସମସ୍ୟା ଅଛି, ମୋର ଅସୁବିଧା ହେଉଛି, ସେ ଅସୁବିଧା ହିଁ ବଢ଼ି ଚାଲିବ। ତେଣୁକରି ଅସୁବିଧାକୁ ସାମ୍ନା କରି ଏବଂ ତାର ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ ଜାରି ରଖନ୍ତୁ। ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ନମ୍ବର ଦିଆଯାଉଛି। ଯେକୌଣସି ସମସ୍ୟା ଥାଉ, ଚାକିରି ହେଉ, ବ୍ୟବସାୟ ହେଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉ, ପରିତ୍ୟକ୍ତା ହେଉ ବା ଭାଇ ଭଉଣୀଙ୍କ ଭିତରେ କିଛି ଶତ୍ରୁତା ହେଉ, ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆପଣ ସମାଧାନର ମୁକ୍ତି ପାଇପାରିବେ। ଆପଣ ଯୋଗାଯୋଗ ଜାରି ରଖନ୍ତୁ। ଆପଣଙ୍କ ପାଇଁ ନମ୍ବର ଦିଆଯାଇଛି। ଆପଣମାନେ କଲ୍ କରି ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ ଜାରି ରଖିବେ। ରହୁଛି, ନମସ୍କାର।